ଆମେ ଦୀର୍ଘ ଦିନ ପୂର୍ବରୁ ଆସି ସରକାରଙ୍କୁ ସହାୟତା ପାଇଁ ମାଗିଥିଲୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମର ସହାୟତା ନୁହଁ, ଆମ ମଞ୍ଚ ଫେରାଇବା ପାଇଁ ଆମେ ଦାବି କରିଥିଲୁ। ଏଇ 2 ତାରିଖରେ ଜଗତସିଂହପୁରରେ ଗୋଟେ ମିଟିଂ କରାହେଇଥିଲା ଏବଂ ବାଲେଶ୍ୱର ମଧ୍ୟ କରାହେଇଥିଲା। ଆମେ ଦାବି ରଖିଥିଲୁ ଯଦି 14 ତାରିଖ ଭିତରେ ସରକାର ଆମର ଦାବି ନ ଶୁଣନ୍ତି, ମଞ୍ଚ ନ ଫେରାନ୍ତି, ତାହେଲେ 16 ତାରିଖ ଠାରୁ ଆମେ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ। କିନ୍ତୁ ସରକାର ଆମକୁ ଡାକିଥିଲେ, ଆଜି ଡାକିଥିଲେ, ବହୁତ ଆଲୋଚନା କଲା। ସେ ଯେଉଁ କଥା କହିଲେ ଆମେ ପଏଣ୍ଟ ଟୁ ପଏଣ୍ଟ ଗଲୁ। ଆମେ ମଧ୍ୟ କହିଲୁ ଯେ ଯେଉଁ ଆଲୋଚନା ଭିତରେ ଯେ କମ୍ ଲୋକ ଭିତରେ ଯେଉଁ 50% ଚେୟାରରେ ଆମେ କରିବୁ, ସେ କହିଲେ ଯଦି 50% ଆପଣ କେତେ କହୁଛନ୍ତି, 2000 ଯଦି 1000 ଚେୟାର, ଆଜି ନାଟକ ଭଲ ହେଇଛି, ଲୋକ 4000-5000 ମାଡ଼ି ଆସିବେ, ସେ ରିସ୍କ କିଏ ନେବ? 4000-5000 ମାଡ଼ି ଆସିବେ ସେଇଟା, ଆପଣ ଯାତ୍ରା ଭଲ ହେଉଛି ବା ଯାତ୍ରା ପାର୍ଟି ବହୁତ ଦିନ ବନ୍ଦ ହେଇଛି, ଲୋକ ମାଡ଼ି ଆସିବେ, କାହାକୁ କଣ୍ଟ୍ରୋଲ କରିହେବ ନାହିଁ। ତେଣୁ ଆମେ ଏତିକି, ଆମେ କଳାକୁ ଭଲ ପାଉଛୁ, କଳା ସଂସ୍କୃତି ଭଲ ପାଉଛୁ, ତେଣୁକରି ଆଗାମୀ ଯେଉଁ ସ୍କୁଲ କଲେଜ ଖୋଲିବ ଆମେ ସେଠାରେ ନିଶ୍ଚୟ ଖୋଲିବୁ। ଆଉ ଗୋଟେ କଥା, ଆମେ ଯେଉଁ ଆଜି ଯାଇଥିଲୁ, ଆମେ କେବଳ ଯାତ୍ରା ନୁହଁ, ଯାତ୍ରା, ଡ୍ରାମା, ମ୍ୟାଜିକ୍, ମେଲୋଡ଼ି, ଚଳଚ୍ଚିତ୍ର, ଦାସକାଠିଆ, ପାଲା, ଓଡ଼ିଶାର ଯେତେ କଳା ସମସ୍ତଙ୍କ ପାଇଁ ଯାଇଥିଲୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ପ୍ୟାକେଜ୍ ଦାବି କରିଥିଲୁ। ସରକାର ଅଳ୍ପ ଦିନ ଭିତରେ ଏ ପ୍ୟାକେଜ୍ ଘୋଷଣା କରିବେ, ସେଥିପାଇଁ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ବାବୁ, ଆପଣ ସରକାରଙ୍କୁ ପ୍ରଶ୍ନ କଲେ କି ଯେ ଉପନିର୍ବାଚନ ହେଲା, ମେଲୋଡ଼ି ବାଜିଲା, ଗୀତ ହେଲା, ସବୁ ହେଲା, ଲୋକ ବି ହେଲେ, ରାଲି ହେଲେ, କଳାକାରଙ୍କର ସମସ୍ୟା କ'ଣ, କଳାକାରଙ୍କୁ କାହିଁକି ଅନୁମତି ଦିଆନି, ଏ ପ୍ରଶ୍ନ କଲେ ସରକାରଙ୍କୁ? ଆମେ ଇଲେକ୍ସନ୍ କଥା ମଧ୍ୟ ନ କହିଲେ ମଧ୍ୟ ଆମେ କହିଲୁ, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ଅନେକ ଗ୍ୟାଦରିଂ ହେଉଛି, ଆଉ ସେଇଟା କରାଯାଉ ନା, ଗ୍ୟାଦରିଂଟା ସବୁ ଜାଗାରେ କରାଯାଉନି, କିଛି କିଛି ଜାଗାରେ ଯେଉଁଗୁଡ଼ାକ ହେଉଛି ଡିଷ୍ଟାନ୍ସ ମେଣ୍ଟେନ୍ କରି କରୁଛନ୍ତି। ଆମେ ଇଲେକ୍ସନ୍ କଥା ବି କହିନୁ କି ଆମେ କିଛି କହୁନୁ, ଆମେ ଆମ ପଏଣ୍ଟରେ ଯାଇଛୁ, ଆମର ଯେଉଁଗୁଡ଼ାକ ଦରକାର ଆମେ ସେ ପଏଣ୍ଟଟା କହିଛୁ। ଆମର ମଞ୍ଚ ଖୋଲିବା, ଉଦାହରଣ ଦେଉନାହାନ୍ତି, ଆମେ କାହାର ଉଦାହରଣ ଦେଉ।